আজি আমার কোন হব না শাগ হব আউ বন্ধা গো বড়া হব আউ এডে বি বড়া হব এডা কোন পিতা গো পিতা গো মা ওই আজ তো রসেই করিবা আমার ঘরে চুলি রে রসেই হচ্ছে হ্যাঁ সবজি মা করাইবি আজি মা ব্যস্ত আছেন্তি তো মুই চুলি করি ତାପରେ ଏଇଟା ଏଇଟା କଣ ଏଇଟା ଚାଉଳ ବଟା ଆରେ ଜିରା ଦିଆହେଇଛି ରସୁଣ ଦିଆହେଇଛି ଲଙ୍କା ଦିଆହେଇଛି ଚାଉଳକୁ ଖଦଡ଼ା ଖଦଡ଼ା କରି ବଟା ହେଇଛି ତାପରେ ଏଇଟା ସବୁ ବନ୍ଧାକୋବି ଆ ଭିତରେ ପଡ଼ିବ ଲୁଣ ଦିଆଯିବ ତାକୁ ଭଲସେ ଚକଟା ହେଇକି ପରେରେ ବଡ଼ା ହବ ଚାଲ ଦେଖିବା ଲାଷ୍ଟରେ ଆମେ କେମିତି ବନାଉଛୁ ମୋବାଇଲ ବି ଆଣିଛି ନି କି ଆଉ ବଢ଼ିଆ ହେଇଥା ବାବା ଚାଲିଗଲା ସ୍କୁଲ ସେଟା ବି ଭଲ ହେଇଥିଲା କେମିତି ଦେଖାଯାଉଛି ମା କୋବି ଭିତରେ ଉଠେଇବୁ ତ ଆମ ବାଡ଼ିଟା ଥର କରିବୁ ଗଛ ଲୁଣ ଫୁଣ ସବୁ ଦେଇଛି ନା ଖାଲି ହଳଦୀ ଆଉ ଲଙ୍କା ଗୁଣ୍ଡ ଏବେ ହବ ଆମର ବଡ଼ା ତେଲ କରେଇରେ ଢାଳ ଏଇଟା କାହା ଘରେ ହୁଏ ଖାଲି କହିବୁ ଆପଣଙ୍କୁ ତମ ଆଡ଼େ ଏମିତି ହୁଏ ନା ନାହିଁ ଆହୁରି ପଡ଼ିଥାନ୍ତା ତା ସାଙ୍ଗରେ ପିଆଜ ସେଇଟା ଭଲ ଲାଗେନି ପିଆଜ ସାଙ୍ଗେ ମତେ ଭଲ ଲାଗେ ସେ ତା ବାଟର ଜାଗା ନେଇ ହେଲେ କିନ୍ତୁ କରିଦେବେ ଏଇଟା କେଉଁଠୁ କରା ଶିଖିଲ ବଡ଼ ମା ଆମର ବାଡ଼ି ଆଡ଼େ କୁକୁଡ଼ା ଅଛି ଆଉ କ'ଣ କ'ଣ ସବୁ ଶିଖିଲ ଆଜି କି କି ଆଇଟମ୍ ହବ ଆମର ଆଜି ଆମର ହେଇଛି ଡାଲି ବାଇଗଣ ଭଜା ବାଡ଼ି ବାଇଗଣ କୋବି ବଡ଼ା କୋବି ବଡ଼ା ମେଥି ପତ୍ର ମେଥି ପତ୍ର ମତୁଆ ଏଇ ନଉ ନେଲା
ଆମ ନିକି ଥର ତାର ପାଖରେ ହାଟ ଯାଇଥିଲା ସବୁ ମୁଁ ଏକ ଆସିଛି ବୁଲତେ ଦୁଇ ଦିନ ନାଗି ତାର ଆଉ ଥରେ ପଳେଇବି କିସ ଖାଉଥିଲ ହେ ଚକୁଳି କିଏ ଗଲା ଅନ୍ନପୂର୍ଣ୍ଣା ଦା ମୋବାଇଲ ନମ୍ବରଟା ବି ଦେଇଦେଲୁ କମେଡି ଚାଲିଛି ଏଠି ଅଟା ଗୋଳିଆ ଗଲା ତା ସାଙ୍ଗରେ ଚିନି ଦିଆଗଲା ଚିନୁଣ ଦିଆଗଲା କରେଇ ବସା ଗଲା କରେଇରେ କଲେ ତାପା ତାପରେ ବି ହବ କରେଇରେ ଉପଜ କରି ଦିଆଗଲା ମୋ ଶାଶୁ ଟିକେ ମୋଟା ମୋଟା ଖାଆନ୍ତି ଆମର ବଡ଼ା ଉଠିଲାଣି ମା ବହୁତ ବଢିଆ କରନ୍ତି ଏଇଟା ଅଟା ଚକୁଳି ଆଜି ରାତି ପାଇଁ ଆମର ଚିନ୍ତା ହେଲାଣି ଆଜି କଣ ହବ ଆଜି ଆମର ଖାଇବା ଆଜି ହାଟ ବୁଧବାର ଦେଉଳି ହେଲୋ ଆମର ହେଇଗଲା ଏଇନା କୋବି ବଡ଼ା ବାହାର କରାହବ ଚୁଲିରେ ରୋଷେଇ ହେଉଛି ଆମର ସବୁଦିନ ଚୁଲିରେ ହୁଏ କଲର୍ଟା କମେଣ୍ଟ ସେକ୍ସନରେ ବତେଇବେ ଯେ କେମିତି କରାଯାଏ ତ ଆମେ ପ୍ରୋସେସଟା ଆପଣଙ୍କୁ ସେୟାର କରିଦେବୁ ତାପରେ ବାଇଗଣ ଭଜା ବାଇଗଣଟା ଆମ ବାଡ଼ିଟା ବାଡ଼ି ବାଇଗଣ ପୁରା ନଙ୍ଗା ହେଇଛି ଡାଲି ଏଇଟା ଶାଗ ଆଉ ଏଇଟା ପିତା ଗୁମା ଏଇଟା ପତୁଆ ଏଇଟା କୋବି ଭଜା ଆଉ ସେଟା ଗୋଟେ କିଟା ଏଇଟା ପତୁଆ ଏ ଗୋଟେ ପତୁଆ ମେଥି ପତ୍ର ସବୁ ହେଇସାରିଛି ଏଇଟା ଖାଲି ହବ ଶାଗ ହବ ଆଉ ଏଇଟା ଆମେ ଖାଇବା ତାପରେ ସମସ୍ତେ ଆସିବା ଖାଇବା ଆପଣମାନେ ଦେଖିଲେ ଆମର ଆଜି କ'ଣ କ'ଣ ଖାଇବା ହେଇଛି ବାକି ଯଦି କିଛି ରହିଗଲା ତାହେଲେ ଆମେ ଆଉ ଥରେ ଦେଖିବା କାଲି ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବାଏ ବାଏ।